जय जगन्नाथ। अभिप्ता स्वागत। यही भिडियो रे आपण माने देखिबे आमर जो 15 दिन व्यापी स्वच्छता पक्ष पालित हेउछि सेही 15 दिन आमको केउ सब कार्यक्रम करिवार अछि। देखि पारुछंती ओसेपार ये रहिछि आमर चिठी जहाँकि लेटर नंबर अच्छी 9714 डेट अच्छी 10/9/2025 अनुजाई देखंतु सब्जेक्ट अच्छी ऑब्जर्वेशन ऑफ स्वच्छता पखवाड़ा फ्रॉम 16th to 13th सेप्टेम्बर 2025। प्रति विद्यालय रे एही कार्यक्रम कराजिबो। एथि आमर क्लीनलीनेस सैनिटाइजेशन हाइजेनिक उपरे गुरुत्व टिके दियाजिबो। सबु पिला माने एथि आमर संपृक्त रहिबे। विद्यालय रे विभिन्न कार्यक्रम हेबो जहाँकि 16 तारिख रु आमर 30 तारिख पर्यंत। The activity scheduled on Sunday is clubbed with the activity of Saturday. Hence the activity of माने 21/9/2025 may be clubbed with 20/9/2025। तार्थ आपण माने संडे रे विद्यालय को जिबार किछि आवश्यकता नाही। संडे रो एक्टिविटी गुडी को आपण माने सैटरडे दिन करि पारिबे। सेहीपरि जेहेतु आमर 28, 29, 30 तारिख 3 दिन छुट्टी रोचे आमर दशहरा छुट्टी डिक्लेयर हो जाउछि। तेणु सेही 3 दिन एक्टिविटी को आपण माने 27/9/2025 रे करिवार अछि। 10% ऑफ द कंपोजिट ग्रांट रो 10% को आपण माने स्वच्छता पखवाड़ा कार्य रे व्यवहार करि पारिबे। एथि निमंते विद्यालय रे डिबेट, एसे, स्लोगान, पेंटिंग, क्विज, एलोकेशन ए सब प्रतियोगिता मान विद्यालय रे हेबो। एहीपरि भाबरे रहिछि लेटर टी आपण माने देखि पारुछंती। वर्तमान आमे देखिबा डे वाइज एक्टिविटी कोन सब करिवार अछि। देखंतु 16 तारिख रे आमर केउ सब कार्य करिबा। स्वच्छतार शपथ दिवस रहिछि ये। एही दिन आमे कोन करिबा प्रधान शिक्षक शिक्षयित्री सबु शिक्षक शिक्षयित्री एवं छात्र छात्री माने स्वच्छता उपरे शपथ पाठ करिवे। 17/9/2025 एवं 18/9/2025 ताकि बुधवार गुरुवार पई रहिछि। ये रहिछि स्वच्छता अवेयरनेस डे बा स्वच्छता सचेतनता दिवस। एही कार्यक्रम रे कोन करा जिवो ना एसएमसी पीटीए रो सदस्य माने जोगो देबे। स्वच्छतार गुरुत्व, हाथ धुआर गुरुत्व उपरे आलोचना करा जिवो। रोसेई गृह, श्रेणी गृह, फैन, झरका, विद्यालयर समस्त जिनिस पत्र को एही दिवस रे सफा सुतरा करा जिवो। वर्तमान आमे देखिबा 19/9/2025 शुक्रवार कार्यक्रम। शुक्रवार दिन रही ग्रीन स्कूल ड्राइव डे जहाँकू कि सबुज विद्यालय अभियान बोली कहा जाए। एही दिन आमे पानी संरक्षण, प्लास्टिक व्यवहार को मना आधारित स्लोगान एवं पोस्टर पिला माने प्रस्तुत करिवे। पानी रो सदुपयोग आधारित आलोचना रे शिक्षार्थी माने सक्रिय अंशग्रहण करिवे एवं एहार सब फोटो मानकू गूगल ड्राइव रे अपलोड करिवार अछि। तापरे ये रही 20/9/2025 21/9/2025 जहाँकि सैटरडे संडे पाई रही। एठी देखंतु जेहेतु 21 तारिख आपणकर संडे अच्छी आपण 21 तारिखर कार्य को 20 तारिख दिन कंप्लीट करिनेबे। तो आमे एही 20 एवं 21 तारिख जो अच्छी से दिन आमे कौन करिवार अच्छी कम्युनिटी आउटरीच डे। यार अर्थ होला संप्रदाय पहुँच दिवस बा सामुदायिक संपर्क दिवस। एही दिन शिक्षक शिक्षयित्री माने निकटस्थ ग्राम को जिबे जाइकी जल शक्ति अभियान रो प्रचार प्रसार करिवे। टॉयलेट रो व्यवहार, आवर्जन रो सदुपयोग विषय रे लोकों को बुझाइबे। जल संरक्षण पाई सचेतन मध्य कराइबे। तापर आमे देखिबा 22/9/2025 जहाँकि सोमवार एवं मंगलवार रही हैंड वाश डे कहा जाए बा हाथ धुआ दिवस। एही दिन कौन करिबा ना उपयुक्त भावे हाथ धोइबा विषय रे पिला मानकु सचेतन कराइबा। हाथ धुआर जेते सब सोपान अछि आमे सेही सोपान गुडी करे केमिति हाथ धुआ जाए पिलांकु बुझेइबा एवं करिकी देखेइबा। तापरे पानी नष्ट न करिबा पई पिला मानकु सचेतन करिबा। हाथ धुआ पानी को विद्यालय बगीचा सह संयुक्त करिबा पई व्यवस्था करिबा। तापरे हमर आसिला 24/9/2025 एवं 25/9/2025 जहाँकि बुधवार गुरुवार रो कार्यक्रम रही। स्वच्छता पार्टिसिपेशन डे अर्थात
ସ୍ୱଚ୍ଛତା ଅଂଶଗ୍ରହଣ ଦିବସ। ଏହି ଦିନ ଆମେ ସ୍ୱଚ୍ଛତା ଆଧାରିତ ବକ୍ତୃତା, ପ୍ରବନ୍ଧ, ସ୍ଲୋଗାନ, ଚିତ୍ରାଙ୍କନ, କୁଇଜ୍ ପ୍ରତିଯୋଗିତା ବିଦ୍ୟାଳୟରେ ଆୟୋଜିତ କରିବା ଏବଂ ଶିକ୍ଷାର୍ଥୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ପାଇଁ ଆମେ ଉତ୍ସାହିତ କରିବା। ଏହି ଆଧାରିତ ଫଟୋ ମଧ୍ୟ ଗୁଗୁଲ୍ ଟ୍ରାକରରେ ଆମର ଗୁଗୁଲ୍ ଡ୍ରାଇଭ୍ରେ ଅପଲୋଡ଼ କରିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ 26/9/2025 ଯାହାକି ଫ୍ରାଇଡେ ଶୁକ୍ରବାର ପାଇଁ ରହିଛି ପର୍ସନାଲ୍ ହାଇଜିନ୍ ଡେ। ଏହି ଦିନ କ'ଣ କରିବା ନା ବ୍ୟକ୍ତିଗତ ପରିଚ୍ଛନ୍ନତା ଦିବସ। ଏଦିନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ସ୍ୱଚ୍ଛତା ଆଧାରିତ ଦୃଶ୍ୟ ଏବଂ ଶ୍ରାବ୍ୟ କାର୍ଯ୍ୟକ୍ରମ ଦେଖେଇବେ, ଯାହାକି ମୋବାଇଲ ଟାବ୍ଲେଟ୍ର ବ୍ୟବହାର କରିକି। ତାପରେ ଦାନ୍ତ ଘଷିବା, ନଖ କାଟିବା, ସଫା ରହିବା, ସଫା ପାଣିରେ ଗାଧୋଇବା, ଜୋତାର ବ୍ୟବହାର, ଖୋଲାରେ ଛେପ ନ ପକାଇବା ଆଦି ବିଭିନ୍ନ ବିଷୟରେ ପିଲାମାନଙ୍କୁ ସଚେତନ କରାଯିବ ଏବଂ ଏସବୁ କାର୍ଯ୍ୟ ନ କରିବା ପାଇଁ ପିଲାଙ୍କୁ ଉତ୍ସାହିତ କରାଯିବ। ତାପରେ ଆସିଲା ଆପଣଙ୍କର 27/9/2025 ଯାହାକି ସଟରଡେର କାର୍ଯ୍ୟକ୍ରମ ରହିଛି ସ୍ୱଚ୍ଛତା ସ୍କୁଲ ଏକ୍ଜିବିସନ୍ ଡେ। ତାର୍ଥ ହେଲା ସ୍ୱଚ୍ଛତା ବିଦ୍ୟାଳୟ ପ୍ରଦର୍ଶନୀ ଦିବସ। ସାଙ୍ଗମାନେ ଆମର 24-25 ତାରିଖରେ ଯେଉଁ ସ୍ୱଚ୍ଛତା ଅଂଶଗ୍ରହଣ ଦିବସ ହୋଇଥିଲା ସେଠି ଯେଉଁ ବକ୍ତୃତା, ପ୍ରବନ୍ଧ ଆଦି ବିଭିନ୍ନ ପ୍ରତିଯୋଗିତା ହୋଇଥିଲା, ସେହି ପ୍ରତିଯୋଗିତାରେ ଯେଉଁ ସବୁ ମଡ଼େଲ ପ୍ରସ୍ତୁତି କରିଥିବେ, ସ୍ଲୋଗାନ, ଚିତ୍ରାଙ୍କନ ଯାହା ହେଇଥିବ, କାର୍ଟୁନ୍ ଯାହା ହୋଇଥିବ ତାକୁ ପ୍ରଦର୍ଶନୀ କରାଯିବ। ପିଲାମାନେ ଯେଉଁ ସବୁ ଜିନିଷ ମାନେ ଚିତ୍ରାଙ୍କନ, ସ୍ଲୋଗାନ ଯାହା ସବୁ କାର୍ଯ୍ୟ କରିଥିଲେ ସେସବୁର ଗୋଟିଏ ପ୍ରଦର୍ଶନୀ ବିଦ୍ୟାଳୟ ସ୍ତରରେ ଆୟୋଜନ କରାଯିବ, ଯାହାର ଫଟୋମାନଙ୍କୁ ଆପଣମାନେ ଗୁଗୁଲ୍ ଟ୍ରାକରରେ ଅପଲୋଡ଼ କରିବାର ଅଛି। ତାପରେ ଏଠି ଦେଖନ୍ତୁ 28-29 ତାରିଖ ଯାହାକି ରହିଛି ସଣ୍ଡେ ଏବଂ ମଣ୍ଡେର କାର୍ଯ୍ୟ ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ଡେ। ଯେହେତୁ ଆମର ବିଦ୍ୟାଳୟ ଦଶହରା ଛୁଟି ହୋଇଯାଉଛି 28 ତାରିଖରୁ, ତେଣୁ 28-29 ତାରିଖର କାର୍ଯ୍ୟକ୍ରମକୁ ଆପଣମାନେ 27 ତାରିଖ ଦିନ କରିନେବେ। 27 ସେପ୍ଟେମ୍ବର 2025ରେ କରିବେ। ସେଇଦିନ ଅଛି ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ଡେ। ଏହି ସ୍ୱଚ୍ଛତା ଆକ୍ସନ୍ ପ୍ଲାନ୍ ଡେରେ ଆପଣମାନଙ୍କୁ ବା ସ୍ୱଚ୍ଛତା କାର୍ଯ୍ୟ ଯୋଜନା ଦିବସରେ ଆପଣମାନେ କ'ଣ କରିବେ ନା ସମଗ୍ର ଶିକ୍ଷା ଅନ୍ତର୍ଗତ ସ୍ୱଚ୍ଛତା କାର୍ଯ୍ୟ ଯୋଜନା ବିଷୟରେ ଆପଣ SMC ସଦସ୍ୟ, ଛାତ୍ରଛାତ୍ରୀ, ପିତାମାତା, ସ୍ଥାନୀୟ ଲୋକମାନଙ୍କୁ ସଚେତନ କରାଇବେ। ବିଦ୍ୟାଳୟର କ୍ୟାବିନେଟ୍ ଏବଂ ଯେଉଁ ବିଦ୍ୟାଳୟରେ ବାଲ ସଂସଦ ଗଠିତ ହୋଇଛି ସେମାନେ ସ୍ୱଚ୍ଛତା ପକ୍ଷର କାର୍ଯ୍ୟାବଳୀ ବିଷୟରେ ଆଲୋଚନା କରିବେ। ତାପରେ ଏହି କାର୍ଯ୍ୟାବଳୀରେ ଆଉ କେଉଁ ନୂଆ କାମ ଯୋଡ଼ି ପାରିବା ତା ଉପରେ ମଧ୍ୟ କୁହାଯିବ ଏବଂ ସେହି ନୂଆ କାମ ଗୁଡ଼ିକୁ ମଧ୍ୟ ଆମେ କରିପାରିବା। ତାପରେ ଦେଖନ୍ତୁ ଲାଷ୍ଟ ଡେ 30/9/2025 ଟ୍ୟୁଜଡେ ପାଇଁ ରହିଛି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଡେ। ଏହା ବି ଯେହେତୁ ଛୁଟିରେ ପଡ଼ୁଛି ତେଣୁ ଆପଣମାନେ ଏହି ଦିବସର କାର୍ଯ୍ୟକ୍ରମକୁ ମଧ୍ୟ 27/9/2025ରେ ନିଜ ନିଜ ବିଦ୍ୟାଳୟ ସ୍ତରରେ ଆୟୋଜିତ କରିଦେବେ। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଡେ ଦିନ ସ୍ୱଚ୍ଛତା ଉପଲକ୍ଷେ ଯେତେ ସବୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ଯେଉଁ ପିଲାମାନେ ଅଂଶଗ୍ରହଣ କରିଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ଯେଉଁମାନେ ସ୍ୱଚ୍ଛତା ଉପରେ କିଛି ନୂତନ ମନ୍ତବ୍ୟ ଦେଇଛନ୍ତି ଏବଂ କିଛି ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିଛନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରିବେ। ସବୁଠାରୁ ଭଲ ଯେଉଁ କାର୍ଯ୍ୟଗୁଡ଼ିକ ହୋଇଥିବ ତାକୁ ମଧ୍ୟ ଆପଣମାନେ ଉପରିସ୍ଥ କାର୍ଯ୍ୟାଳୟ, ଯେପରିକି ଆପଣ BO ଅଫିସ୍, ସ୍କୁଲ ଲେଭେଲରୁ BO ଅଫିସ୍କୁ ଯିବ, BO ଅଫିସ୍ରୁ DO ଅଫିସ୍, ଏହିପରି ଉପରିସ୍ଥ କାର୍ଯ୍ୟାଳୟକୁ ଆମକୁ ବିଦ୍ୟାଳୟ ସ୍ତରରେ ଯେହେତୁ କାର୍ଯ୍ୟକ୍ରମ ରହିଥିଲା ତେଣୁ ଆମେ ଆମର ଉପରିସ୍ଥ କାର୍ଯ୍ୟାଳୟ ଅର୍ଥାତ୍ BO ଅଫିସ୍କୁ ଆମର ଥିଲା ସ୍ୱଚ୍ଛତା ପକ୍ଷର 15 ଦିନର କାର୍ଯ୍ୟକ୍ରମର ବିବରଣୀ, ଯାହାକି ଆପଣମାନେ ବିଦ୍ୟାଳୟରେ କିପରି ଭାବରେ ଆୟୋଜନ କରିବେ। ଏହା ଥିଲା 15 ଦିନର କାର୍ଯ୍ୟକ୍ରମ, ଯାହାକୁ କି ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ଆପଣମାନଙ୍କୁ କହି ନେଇଛି। ଆପଣମାନେ ଚାହିଁଲେ ଲେଟରଟିକୁ ଆଉ ଟିକେ ଭଲ କରି ପଢ଼ି ନେବେ ଏବଂ କିଛି ନୂଆ ଜିନିଷ ମଧ୍ୟ ଆପଣ ଏଥିରେ ଯୋଡ଼ି ପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭାବେ ଆପଣମାନଙ୍କ ପାଇଁ ବିଦ୍ୟାଳୟ ସ୍ତରରେ କାର୍ଯ୍ୟ କରିବାରେ ସହଯୋଗ କରିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଦୟାକରି ଭିଡ଼ିଓକୁ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରିବେ, ମତାମତ କମେଣ୍ଟ ମାଧ୍ୟମରେ ଦେବେ ଏବଂ ଯେଉଁ ବନ୍ଧୁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଅନୁରୋଧ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।